ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ଏଜୁକେସନ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆମେ ଆଜିର ଅଧ୍ୟାୟରେ ପରିବେଶ କୁଇଜ୍ର ପାର୍ଟ 5 ଡିସ୍କସନ୍ କରିବା। ଯେଉଁମାନେ ପାର୍ଟ 1ରୁ ପାର୍ଟ 4 ପର୍ଯ୍ୟନ୍ତ ଦେଖିନାହାନ୍ତି, ଡେସ୍କ୍ରିପ୍ସନ୍ ବକ୍ସରେ ତା'ର ଲିଙ୍କ୍ ଅଛି, ଦେଖିନେବେ। ଏବଂ ଯେଉଁ ବନ୍ଧୁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ ଏବଂ ଡାହାଣରେ ଥିବା ବେଲ୍ ଆଇକନ୍କୁ ଦବାଇଦେବେ, ଯାହାଦ୍ୱାରା ଫଳରେ ଆପଣ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତେବେ ଫ୍ରେଣ୍ଡସ୍, ଆଜିର ପରିବେଶ କୁଇଜ୍ରେ କ'ଣ କ'ଣ କୋଶ୍ଚିନ୍ ଅଛି ଚାଲନ୍ତୁ ଦେଖିବା। କୋଶ୍ଚିନ୍ ନମ୍ବର 1, କାର୍ବେଟ ଜାତୀୟ ଉଦ୍ୟାନ କ'ଣ ପାଇଁ ପ୍ରସିଦ୍ଧ? ବାଘ ଉତ୍ତରାଖଣ୍ଡରେ ଅଛି। କୋଶ୍ଚିନ୍ ନମ୍ବର 2, ତାପଜ ବିଦ୍ୟୁତ କେନ୍ଦ୍ରରେ କାହାକୁ ଇନ୍ଧନ ରୂପେ ବ୍ୟବହାର କରାଯାଏ? ଆନ୍ସର୍ ହେଉଛି କୋଇଲା। କୋଶ୍ଚିନ୍ ନମ୍ବର 3, ବିପନ୍ନ ଜାତିମାନଙ୍କର ଚିତା କେଉଁ ପୁସ୍ତକରୁ ମିଳେ? ରେଡ୍ ଡାଟା ବୁକ୍। କୋଶ୍ଚିନ୍ ନମ୍ବର 4, ଆମ ଦେଶରେ କେଉଁ ଜଳବାୟୁ ଅନୁଭୂତ ହୁଏ? ଆନ୍ସର୍ ହେଉଛି କ୍ରାନ୍ତୀୟ ଜଳବାୟୁ। କୋଶ୍ଚିନ୍ ନମ୍ବର 5, ଭାରତର ବୃହତ୍ତମ ନଦୀବନ୍ଧ ଯୋଜନାର ନାମ କ'ଣ? ଆନ୍ସର୍ ହେଉଛି ହୀରାକୁଦ ନଦୀବନ୍ଧ। କୋଶ୍ଚିନ୍ ନମ୍ବର 6, ଭାରତର ଉଚ୍ଚତମ ନଦୀବନ୍ଧ ଯୋଜନାର ନାମ କ'ଣ? ଆନ୍ସର୍ ହେଉଛି ତେହେରୀ ନଦୀବନ୍ଧ। କୋଶ୍ଚିନ୍ ନମ୍ବର 7, ଭାରତ ସରକାର 2019ରେ ବାୟୁ ପ୍ରଦୂଷଣ ନିୟନ୍ତ୍ରଣ ପାଇଁ ଏକ ଗୀତ ବାହାର କରିଛନ୍ତି, ଏହାର ନାମ କ'ଣ? ଆନ୍ସର୍ ହେଉଛି ହାୱା ଆନେ ଦେ। କୋଶ୍ଚିନ୍ ନମ୍ବର 8, ପ୍ରଥମ ଥର ବିଶ୍ୱ ପରିବେଶ ଦିବସ କେବେ ପାଳନ କରାଯାଇଥିଲା? ଆନ୍ସର୍ ହେଉଛି ଜୁନ୍ 5, 1974 ମସିହା। କୋଶ୍ଚିନ୍ ନମ୍ବର 9, ରାଷ୍ଟ୍ରୀୟ ପକ୍ଷୀ ଦିବସ କେବେ ପାଳନ କରାଯାଏ? ଆନ୍ସର୍ ହେଉଛି 12 ନଭେମ୍ବର। କୋଶ୍ଚିନ୍ ନମ୍ବର 10, ବିଶ୍ୱ ହାତୀ ଦିବସ କେବେ ପାଳନ କରାଯାଏ, ଯାହାକି ୱାର୍ଲଡ ଏଲିଫେଣ୍ଟ ଡେ? ଆନ୍ସର୍ ହେଉଛି 12 ଅଗଷ୍ଟ। କୋଶ୍ଚିନ୍ ନମ୍ବର 11, ବନ ମହୋତ୍ସବ ସପ୍ତାହ କେବେ ପାଳନ କରାଯାଏ? ଆନ୍ସର୍ ହେଉଛି 1 ତାରିଖରୁ 7 ତାରିଖ ଜୁଲାଇ, କେ.ଏମ୍. ମୁନ୍ସି ଆରମ୍ଭ କରିଥିଲେ। କୋଶ୍ଚିନ୍ ନମ୍ବର 12, ବିଶ୍ୱ ବନ୍ୟଜୀବ ଦିବସ କେବେ ପାଳନ କରାଯାଏ? ଆନ୍ସର୍ ହେଉଛି March 3। କୋଶ୍ଚିନ୍ ନମ୍ବର 13, ଚଳିତ ବର୍ଷ ବନ୍ୟଜୀବ ଦିବସ ପାଳନର ମୁଖ୍ୟ ପ୍ରସଙ୍ଗ କ'ଣ ଥିଲା? ଆନ୍ସର୍ ହେଉଛି ଲାଇଫ୍ ବିଲୋ ୱାଟର୍, ଫର୍ ପିପୁଲ୍ ଏଣ୍ଡ ଦ ପ୍ଲାନେଟ୍। କୋଶ୍ଚିନ୍ ନମ୍ବର 14, କେଉଁ ସମୁଦ୍ର ସବୁଠାରୁ ଅଧିକ ଲୁଣିଆ? ଆନ୍ସର୍ ହେଉଛି ଡେଡ୍ ସି, ଡେଡ୍ ସମୁଦ୍ର। କୋଶ୍ଚିନ୍ ନମ୍ବର 15, ଆମ ଦେଶର ବୃହତ୍ତମ ଜାତୀୟ ରାଜପଥର ନାମ କ'ଣ? NH-44, ଯାହା ଶ୍ରୀନଗରରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ଯାଇଛି।